ଜଣେ ଭାଇ କିଏ ପଇସା ଉଠାଇବାକୁ ଆସିଛନ୍ତି, ମୋବାଇଲ୍ ଆଲୁଅରେ ଦେଖି ଦେଖିକି ନା ଭାଇ କାର୍ଡ ଇନସର୍ଟ କରୁଛନ୍ତି, ପିନ୍ ନମ୍ବର ମାରିଛନ୍ତି। ଭାଇ ଭଲ କି ଆଲୁଅ ଦେଖା, ନହେଲେ ଇଏ ଅନ୍ଧାରରେ ଭୁଲ ଭାଲ ପିନ୍ ମାର୍କ ବୋଲିକି ପୁଣି ଯିବ ଭାଇ ବ୍ଲକ୍ ହେଇଯିବ। ଆଜ୍ଞା ବେଳା ଖରାପ ଥିଲେ ମଣିଷ ଏମିତି ଏ ଟି ଏମ୍ ହାତରେ ପଡ଼ିବ। ଇଏ ହେଉଛି ଉଦଳା ଷ୍ଟେଟ୍ ବ୍ୟାଙ୍କ ଏ ଟି ଏମ୍ କାଉଣ୍ଟର ଆଜ୍ଞା। ଆଜ୍ଞା ଏଠି ଯେମିତି ଅନ୍ଧାର ହେଇଛି, ଏଠି ଚୋର ଡକାଇଟା ଏଠି ମଣିଷକୁ ଯଦି ଠୋ ଠୋ କରି ଗୁଳି ମାରିକି ମାରି ବି ଦେଲେ କେହି ଆଚ୍ଛା ଆଉ ଢିଲା ନାହିଁ ଆଜ୍ଞା ବୁଲା ଭାଇ ବାଲିଯାତ୍ରା ନା ଅଲଟା ଖାଇଯାତ୍ରା ନା ସେମିତି ବେଳେ ସିଏ ବାଲା ଡଷ୍ଟବିନ୍ ରଖିଛନ୍ତି ଡଷ୍ଟବିନ୍ ଲେଖି ଲାଗୁଛି ସିଏ ଗୋଟେ ସମୁଦ୍ରକୁ ସଖେ ଆଜ୍ଞା ଗହଳି ଏତେ ହେଲେ ଖାଇବା ପାଖରେ ମୃତ୍ୟୁରୁ ଗୋଟେ ଦୁଇଟା ଡଷ୍ଟବିନ୍ ଅବଶ୍ୟ ଆଉ ଥିବ ଯେ ହେଲେ ସିଏ ବି ଘରେ ରଖିବ ବୋଲି ଜାଣି ନାହିଁ କାହିଁକିନା ଏଠି ତ ଡଷ୍ଟବିନ୍ ପୁରା ହେଇକରି ଅଲଟା ଖାଇବେ ଅଧା ଏରିଆ ରଖିବେ ଅବଶ୍ୟ ଯାହା କରୁଛି କ'ଣ କାଲି ସେ ଜିନିଷ ସକାଳେ ସଫା କରିଦେଇଛି ତେଣୁ ସେ ଯାଏଁ ଅଳିଆ କରୁଥାନ୍ତି ଟିକେ ନୋକ ଟିକେ ଚଢ଼ିକି ଯାଉଥାନ୍ତି ଟିକେ ଆମେ ଟିକେ ଚିଠି ପଢ଼ୁଥାଉ ଟିକେ ଆମ ଚିତ୍ତରଞ୍ଜନ କବି ଶାସ୍ତ୍ରୀ ଗାଁ